ଗଲା କାଉ କାଉ ମାଠିଆରେ ଧଣ୍ଡ ବୁଡ଼ାଇଲା। ମାଠିଆରେ ଅଳ୍ପ ପାଣି ଥିଲା। ସେଠି ପାଖରେ ବୁଡ଼ି ପଡ଼ିଥିବାର କାଉ ଦେଖିଲା। କାଉ ଗୋଟିଏ ବୁଦ୍ଧି ପାଞ୍ଚିଲା। କାଉ ମାଠିଆରେ ବୁଡ଼ି ଆଣି ପକାଇଲା। ବୁଡ଼ି ପକାଇଲା। ପାଣି ଉପରକୁ ଉଠିଲା। କାଉ ମନ ଖୁସିରେ ପାଣି ପିଇ ଉଡ଼ିଗଲା। ତା ବାପାକୁ ଦିନେ କହିଲା, ମତେ ଖେଳଣା ଆଣିଦିଅ। ସେ ତା ବାପା ତାକୁ ଖେଳଣା ଆଣିଦେଲେ ନାହିଁ। ସେ କାନ୍ଦି କାନ୍ଦି ଯାଇ ଜଙ୍ଗଲ ଭିତରକୁ ଗଲା। ସେ ଭିତରେ ଗୋଟେ ଗଛ ଥିଲା। ଗଛ ତଳେ ବସିଲା। ସେ କାନ୍ଦିଲା। ତାପରେ କିଛି ଶବ୍ଦ ହେଲା। ସେ କହିଲା, କିଏ ଅଛ ସେଇଠି? ସେ ଗଛଟିଏ କହିଲା, ତୁମେ ତା ତଳେ ବସିଛ, ମୁଁ ହଉଛି ଗଛ। ସେ ଗଛଟିଏ କହିଲା, ତୁମେ କାନ୍ଦୁଛ କାହିଁକି? ସେ ରାମୁ ସବୁ କଥା କହିଦେଲା ତାକୁ। ଯାଦୁ ଗଛ ଗୋଟେ ତାକୁ ଦୁଇଟି ଖେଳଣା ଦେଲା। ସେ କହିଲା, ଏଇ ଖେଳଣାକୁ ଯିଏ ଚୋରି କରିବ ତାର ଅବସ୍ଥା ତୁମେ ଦେଖିଲବ। ତାପରେ ରାଜୁ ନେଇ ତା ବାପାକୁ ସବୁ କଥା କହିଲା। ତା ବାପା ରଖିଦେଲେ ସେଇ ଖେଳଣାଟାକୁ। ସେ ଗୋଟେ ଗାଁର ଚୋର ଆସି ସେ ଖେଳଣାକୁ ନେଇଗଲା। ତା ଘରେ ବୋମ୍ ଫୁଟିଲା। ସାପ କାମୁଡ଼ିଦେଲା। ତାପରେ ସେ ଖେଳଣାକୁ ନେଇ ରାଜୁ ପାଖରେ ଓ ତା ପୁଅ ପାଖରେ ଦେଇଗଲା। ସେ କହିଲା, ମତେ ଚୋରି କରିବାରୁ ମତେ ପୁଲିସ ନେଇଯିବ। ତୁମେ ମତେ ପୋଲିସ ଡାକ। ପୋଲିସ ଡାକି ତାକୁ ଚୋରକୁ ଧରି ନେଇଗଲା। ଦିନଯାକ ଆଜି ତାକୁ ମୁଁ କ୍ଷୀର ଦେଇ ନାହିଁ। ମୁଁ ତାକୁ କ୍ଷୀର ଦେଇ ଆସେ। ତାପରେ ତୁମେ ମତେ ଖାଇବ। ତାପରେ ବାଘ ବିଶ୍ୱାସ କରି ବଉଳାକୁ ଛାଡ଼ିଦେଲା। ବଉଳା ଯାଇ ତା ଗାଈକୁ ପିଲାକୁ କ୍ଷୀର ଦେଇ ଆସି ପହଞ୍ଚିଲା। ବାଘ ଖୁସି ହୋଇ ତାକୁ ଛାଡ଼ିଦେଲା। ଗୋଟିଏ ନଈ ପଡ଼ିଲା। ନଈ ଉପରେ ଗୋଟିଏ କାଠର ପୋଲ ଥିଲା। ସେ ତଳକୁ ଚାହିଁ ଦେଖିବାରୁ ତାର ପ୍ରତିବିମ୍ବ ସେଠାରେ ପଡ଼ିଲା। ସେ ଭାବିଲା ଯେ ଆଉ ଗୋଟିଏ କୁକୁର ନଈରେ ପଡ଼ିଯାଇଛି। ସେଥିପାଇଁ ଗଲା, ତାକୁ ଡରାଇଲେ ମତେ ଆଉ ଗୋଟିଏ ମାଂସ ମିଳିଯିବ। ସେ ଭୋକିବାରୁ ତାର ମାଂସ ଖଣ୍ଡିଏ ନଈରେ ପଡ଼ିଗଲା। ସେ କୁକୁର ମନ ଦୁଃଖରେ ନଈକୁ ସେମିତି ଚାହିଁ ରହିଲା। ଜମିରେ ଲୋକ ପଡ଼ିଲା। ଗୋଟିଏ ଲୋକ ଚାଷ କରିବା ଦେଖି ରାମ ମନ ଖୁସି ହୋଇଗଲା। ରାମ ଭାବିଲା, ତାଙ୍କ ବାପା ଗୋଟିଏ ଜମି ରଖିଛି। ରାମ ସତକୁ ସତ ସେଇ ବଗିଚାରେ ଗୋଟିଏ ଜମି ଥିଲା। ସେଇ ଜମିରେ ସେ ଚାଷ କରିବା ପାଇଁ ମଞ୍ଜି କିଣିବାକୁ ଗଲା। ଗୋଟିଏ ଠକ ଲୋକ ଦୋକାନକୁ ଯାଇ ମଞ୍ଜି ଆଣିଲା। ସେ ଲୋକ ଜାଣିଲା ସେଇ ପିଲାଟିଏ ବୋକା। ସେ କହିଲା, ପାଶ କାଟେ ବାଇଗଣକୁ କାଟି ପାଣି ଜାହାଜ ବନାଇଲା। ରାମ ପାଣି ଜାହାଜ ଜଳରେ ପକାଇ ରଖିଥିଲା। ଦୁଷ୍ଟ ଲୋକଟି ଆସି ତାଙ୍କ ଜଳ ଦୋକାନରୁ ଜଳ ଆଣି ତାଙ୍କ ଡଙ୍ଗା ଉପରେ ଜଳ ପକାଇ ଜଳଟିକୁ ଡଙ୍ଗାରେ ପଥର ପକାଇ ଡୁବାଇ ଦେଲେ। ସେ ରାମ ଲୋକମାନଙ୍କୁ କହି ତାଙ୍କୁ ବାନ୍ଧି ବାଡ଼ାଇ ଦେଲେ। ବାଡ଼ାଇବା ପରେ ସେ ରାମ ଆଉ ଥରେ ମଞ୍ଜି ପକାଇଲା ଓ ଡଙ୍ଗା ଭସାଇ ପଇସା ରୋଜଗାର କରିଲା। ପାଖକୁ ଗଲା କାଉ ମାଠିଆରେ ଧଣ୍ଡ ବୁଡ଼ାଇଲା। ମାଠିଆରେ ଅଳ୍ପ ପାଣି ଥିଲା। ସେଠି ପାଖରେ ବୁଡ଼ି ପଡ଼ିଥିବାର କାଉ ଦେଖିଲା।
ପଡ଼ିଗଲା। ବାଣୁଆ ଉପରେ ପଡ଼ିଲା। ବାଣୁଆର ନିଦ ଭାଙ୍ଗିଗଲା। ବାଣୁଆ ବିରକ୍ତି ହୋଇ ଉଠି ଦେଖି ଉଠିବା ଘରୁ କାଉଟି ଉଡ଼ି ଉଡ଼ି ପଳାଇଗଲା। ବାଣୁଆ ଉଠି ଦେଖିଲା ଗଛ ଉପରେ ବଗଟି ବସିଛି। ବଗକୁ ଦେଖି ବାଣୁଆ ଭାବିଲା ବଗଟି ମଳତ୍ୟାଗ କରିଛି। ସେ ବାଣୁଆ ତୀର ମାରି ବଗକୁ ମାରିଦେଲା। ଝାମ୍ପି ସେ ନେଇ ଦୌଡ଼ିଲା। ରାସ୍ତାରେ ପୋଲଟିଏ ପଡ଼ିଲା। ସିଏ ପହଞ୍ଚିଲା। ସିଏ ଥକି ପଡ଼ିଲା। ତାପରେ ସେ ତଳକୁ ଯାଇଲା ପରେ ଭଳି ତାହାରି ଛାଇ ପଡ଼ିଥିଲା। ସିଏ ଭାବିଲା ଆଉ ଗୋଟିଏ କୁକୁର ପାଣି ଭିତରେ ତାହା ଭଳି ରହିଛି। ସିଏ ଭାବିଲା କି ତାକୁ ଡରେଇ ଦେଲେ କାଟିବା ପାଇଁ ବଣକୁ ଯାଇଥିଲା। ସେ କାଟୁଥିବା ବେଳେ ତା କୁଢ଼ାରୀଟିଏ ପାଣିରେ ପଡ଼ିଗଲା। ସେ ତା କୁଢ଼ାରୀକୁ ନ ପାଇ ସେ କାନ୍ଦିବାକୁ ଲାଗିଲା। ସେଇ ଜଳରେ ଜଳଦେବୀ ଉଠି କହିଲେ ତା ସୁନା କୁଢ଼ାରୀଟି ଦେଖାଇ କହିଲେ କି ତୁମର ଏଇଟା କ'ଣ କୁଢ଼ାରୀ? ସେ କହିଲା ନାହିଁ ମୋର ଏଇଟା ନୁହେଁ। ତାପରେ ପିତ୍ତଳ କୁଢ଼ାରୀ ଦେଇ କହିଲେ ତୁମର ଏଇଟା କୁଢ଼ାରୀ? ସେ କହିଲା ନା। ତାପରେ ତାଙ୍କର କାଠ କୁଢ଼ାରୀ ଦେଲେ। ସେ କହିଲା ହଁ ଏଇଟା ମୋର କୁଢ଼ାରୀ। ସିଏ ତାପରେ ତାଙ୍କୁ ତା କୁଢ଼ାରୀ ଦେଇଦେଲା। କହିଲା କି ତୁମେ ସତ କହିଛ, ସେଥିପାଇଁ ତୁମର ଏଇ ପିତ୍ତଳ କୁଢ଼ାରୀ ଓ ସୁନା କୁଢ଼ାରୀ। ଦିନେ ମାଙ୍କଡ଼ଟି ଗଛ ଡାଳରେ ବସିଥିଲା। ତାର ଲାଞ୍ଜ ମାଟି ଯାଏ ଲମ୍ବିଥିଲା। ଗୁଣ୍ଡୁଚି ମୂଷାମାନେ ଗଛ ତଳେ ଖେଳୁଥିଲେ। ଗୁଣ୍ଡୁଚି ମୂଷାମାନେ ମାଙ୍କଡ଼ର ଲାଞ୍ଜ ଦେଖି ଦୋଳି ଖେଳିବାକୁ ଲାଗିଲେ। ଜଣେ ଗୁଣ୍ଡୁଚି ମୂଷା ଯାଇ ତା ସାଥୀମାନଙ୍କୁ ଡାକିଦେଲା। ସମସ୍ତେ ମିଶି ମାଙ୍କଡ଼ ଲାଞ୍ଜରେ ଦୋଳି ଖେଳିଲେ। ଗୁଣ୍ଡୁଚି ମୂଷାର ଓଜନରେ ମାଙ୍କଡ଼ଟି ତଳେ ପଡ଼ିଗଲା। ଗୁଣ୍ଡୁଚି ମୂଷାମାନେ ଭାବିଲେ ମାଙ୍କଡ଼ମାନେ ଗୁଣ୍ଡୁଚି ମୂଷାମାନଙ୍କୁ ଦେଖି ଫେଁକିନା ହସିଦେଲା। ସବୁ ପଶୁ ପକ୍ଷୀମାନେ ଆସିଲେ। ଟକ କାଉ ଠୋ କିନା ହସିଦେଲା। କିଛି ଦିନ ଗଲା। କାଉଟି ସତରେ ଶିକାରୀ ହାବୁଡ଼ରେ ପଡ଼ିଗଲା। ତେଣୁ ସିଏ ଡାକ ମାରିବାରୁ କେହି ଆସିଲେ ନାହିଁ। ପଶୁ ପକ୍ଷୀମାନେ ଜାଣନ୍ତି ସିଏ ଆମକୁ ଠକୁଛି, ତେଣୁ ତାର ଠକାମି ଯୋଗୁ ଶିକାରୀର କାଉ ଆହାର ହେଲା। ତା ବଣକୁ ଗଲା। ସେ ଭାବିଲା ତାର ଶାଗ ହବ। ଦେଖିଲୁ ଯେ ଶାଗ ହେଲାନି। ଆଉ ଗୋଟେ କୁକୁର ଆଇଲା। କହିଲା ମୋ ଶାଗ ହବ କି? ସେ କହିଲା ହଁ ମୁଁ ତମ ଶାଗ ହେଇପାରିବି। ଦୁଇ ଜଣ ସାଙ୍ଗ ହୋଇ ରହିବାକୁ ଲାଗିଲେ। ବେଳେ ଦିନ ବିଲୁଆଟି ଆସିଲା। ବିଲୁଆ କହିଲା ମୁଁ ତୁମ ଦୁଇ ଜଣଙ୍କୁ ଖାଇଦେବି। କୁକୁର କହିଲା ନା ମୋତେ ଛାଡ଼ିଦିଅ। ବିଲୁଆ